ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new vlog। ଆଜି ମୁଁ ଆପଣଙ୍କ ସହିତ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତର ବ୍ଲଗ୍ଟି ସେୟାର କରିବି। ଫାର୍ଷ୍ଟ ସକାଳୁ ଗାଧେଇ ସାରି ଆସି ଟିକେ ଫେସ୍ରେ ଫେସ୍ କ୍ରିମ୍ ଲଗେଇ ଦେଇଥିଲି। ତାପରେ ଟିକେ କାଜଲ ଲଗେଇ ଦେଇଥିଲି। ଆଉ ଟାଇମ୍ ବହୁତ ହେଇଯାଇଥିଲା, ତ ବେଶୀ କିଛି ଲଗେଇ ପାରିଲିନି। ତ ଆଇବ୍ରୋ ଟିକେ ସେଟ୍ କରିକି ଲିପଷ୍ଟିକ୍ ଲଗେଇ ଦେଇଥିଲି। ତାପରେ ସିନ୍ଦୁର ଲଗେଇ ଦେଇଥିଲି। ଏଇ ମର୍ଣ୍ଣିଂରୁ ତ ଏଇ କାଜଲ, ସିନ୍ଦୁର, ଲିପଷ୍ଟିକ୍ ଟିକେ ଲଗେଇବା କଥା। ତାପରେ ସେ ସାରିକି ପୂଜା ଘରେ ପହଞ୍ଚି ଯାଇଥିଲି। ପୂଜା ଘରେ କାଲିର ବର୍ତ୍ତନ ସବୁ ଯାହା ଥିଲା, ଠାକୁରଙ୍କର ବାସନ, ସେସବୁକୁ ଆରେଞ୍ଜ କରିକି ସଫା କରିବା ପାଇଁ ନେଇଯାଇଥିଲି। ସେସବୁ ବାସନ ଗୁଡ଼ିକ ସଫା କରିବା ପାଇଁ ସନ୍ଧ୍ୟାବେଳୁ କରିଦିଏ, କିନ୍ତୁ କାଲି କରିନଥିଲି। ସେଥିପାଇଁ ଆଜି ପୁଣି ସକାଳୁ ଟିକେ କାମ ବଢ଼ିଗଲା। ତ ପ୍ଲେଟ୍, ଗ୍ଲାସ୍, ଦୀପ ଡେଲି ଡେଲି ସଫା କରିବା କଥା। ମୁଁ ବି ଡେଲି ଡେଲି ସଫା କରେ। ବାସନ ସଫା କରିସାରିବା ପରେ ଠାକୁର ଘର ଟିକେ ପୋଛି ଦେଇଥିଲି। ସେଠି ସବୁ ମଜା ବାସନ ରଖିଦେଇଥିଲି। ଆଉ ଠାକୁରଙ୍କ ପାଇଁ ଢାଳରେ ଜଳ ନେଇ ଆସିଥିଲି। ଜଳରେ ଟିକେ ଗଙ୍ଗା ଜଳ ପକାଇଥିଲି। ତାପରେ ଟିକେ ଚନ୍ଦନ ପକାଇ ଦେଇଥିଲି। ତାପରେ ଟିକେ ଗୋଲାପ ଜଳ, ଟିକେ ଅଗୁରୁ, ଏସବୁ ପକାଇକି ଠାକୁରଙ୍କ ପାଇଁ ବାସ ଜଳ ପ୍ରସ୍ତୁତ କରିଥିଲି। ବାସ ଜଳରେ ଗଙ୍ଗା ଜଳ, କର୍ପୂର, ଏଇଟା କର୍ପୂର ପକାଇ ଦେଇଥିଲି ଆଉ ଅଗୁରୁ, ଚନ୍ଦନ ଏସବୁ ପକାଇକି ଠାକୁରଙ୍କୁ ସେଇ ଜଳରେ ସ୍ନାନ ଆଉ ପିଇବା ପାଇଁ ଦେବା କଥା। ଫୁଲ ବହୁତ କମ୍ ଥିଲା, ସେଥିପାଇଁ ଦୁର୍ଲଭା ପତ୍ର ଟିକେ ପକାଇ ଦେଇଥିଲି। ତାପରେ ଛିଞ୍ଚିକି ଠାକୁରଙ୍କୁ ଫାଷ୍ଟ ପୂଜା କରିଦେଇଥିଲି। ତାପରେ ଠାକୁରଙ୍କ ପାଇଁ ଚନ୍ଦନ, ସିନ୍ଦୁର, ଅତର, ହଳଦୀ ସବୁ ରେଡ଼ି କରିଦେଇଥିଲି, କାହିଁକିନା ଠାକୁର ପୂଜା ପୂର୍ବରୁ ଏସବୁ ରେଡ଼ି କରିଦେଲେ ଠାକୁର ପୂଜା କରିବା ପାଇଁ ଟିକେ ଇଜି ହୁଏ। ତ ମୁଁ ଡେଲି ତିନିଟା ଦୀପ ଲଗାଏ। ଗୋଟେ ରାଶି ତେଲରେ, ଗୋଟେ ଘିଅ ଦୀପ ଆଉ ଗୋଟେ ସୋରିଷ ତେଲରେ, ତିନିଟା ଦୀପ ଲଗାଏ। ଆଉ ସେ ଦୀପରେ ଲବଙ୍ଗ, ଗୋଟେ ଦୀପରେ ଲବଙ୍ଗ ଆଉ ଅଳେଇଚ ପକାଏ, ଆଉ ଗୋଟେ ଦୀପରେ ଟିକେ କଳା ରାଶି ପକାଏ, ଆଉ ଗୋଟେ ଦୀପରେ ଟିକେ ଧଳା ସୋରିଷ ପକାଇକି ତିନିଟା ଯାକ ଦୀପ ମୁଁ ଲଗାଏ। ତ ଦୀପ ରେଡ଼ି ହେଇଗଲା। ବର୍ତ୍ତମାନ ଧୂପ ବି ରଖିଦେଇଛି। ଧୂପ ଆଉ ଏଇ ଦୀପ ଏତିକି ମୁଁ ଆଳତିରେ ଲଗେଇବି। ତାପରେ ଆଉ ଗୋଟେ ବଡ଼ ଦୀପ ଲଗାଏ, ଯେଉଁଟାକି ମୋ ହଜବେଣ୍ଡ ଲଗାନ୍ତି। ତ ତାଙ୍କ ପାଇଁ ଦୀପଟି ରେଡ଼ି କରିଦେଉଛି। ସେଥିରେ ଟିକେ ଅକ୍ଷତ ପକାଇକି ରାଶି ତେଲରେ ରେଡ଼ି କରିଦେଇଛି। ତାପରେ ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି କରିଦେଉଛି। ଦେଖନ୍ତୁ, ଏଇଠି ଠାକୁର ପାଇଁ ଗାଧୁଆ ଜଳ, ଫୁଲ, ଚନ୍ଦନ, ସିନ୍ଦୁର, ହଳଦୀ, ଭସ୍ମ, ଦୀପ, ଧୂପ ଆଉ ଭୋଗ ସବୁ ପ୍ରସ୍ତୁତ କରିଦେଇଥିଲି। ତାପରେ ଠାକୁରଙ୍କ ପୂଜା ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଠାକୁରଙ୍କୁ ଆଣି ଗୋଟେ ପିତ୍ତଳ ଥାଳି ଉପରେ ରଖି ସ୍ନାନ କରିଦେଇଥିଲି। ତାପରେ ପୋଛି ଦେଇଥିଲି। ତାପରେ ଚନ୍ଦନ, ସିନ୍ଦୁର, ହଳଦୀରେ ଠାକୁରଙ୍କର ଶୃଙ୍ଗାର କରିଥିଲି। ଆଉ ଗଣେଶଙ୍କୁ ମୁଁ ଡେଲି ଦୁବ ଚଢ଼ାଏ, ଯେଉଁଟାକି 7ଟା, 21ଟା, 11ଟା। ତ ଆଜି 7ଟା ଦୁବ ଚଢ଼ାଇ ଦେଇଥିଲି। ତାପରେ କାହ୍ନାଙ୍କୁ ଉଠେଇକି ତାଙ୍କୁ ସ୍ନାନ କରିଦେଇଥିଲି। ତାଙ୍କର ଆଜି ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଫ୍ରାଇଡ଼େ। ଚନ୍ଦନ, ସିନ୍ଦୁର ଲଗେଇକି ତାଙ୍କର ଶୃଙ୍ଗାର କରିଦେଇଥିଲି। ତାପରେ ତାଙ୍କୁ ହାର ଆଉ ତାଙ୍କର ମ୍ୟାଚିଂର ଚୁଡ଼ି ଆଉ ମ୍ୟାଚିଂର ମୁକୁଟ ପିନ୍ଧେଇକି ରେଡ଼ି କରିଦେଇଥିଲି କାହ୍ନାଙ୍କୁ। ତାପରେ ସବୁ ଠାକୁରଙ୍କୁ ଧୂପ ଦୀପ ଦେଇ ଆଳତି କରିଦେଇଥିଲି ଆଉ ଭୋଗ ଲଗେଇ ଦେଇଥିଲି। ଠାକୁରଙ୍କର ପୂଜା ବର୍ତ୍ତମାନ ଶେଷ ହେଇଯାଇଥିଲା। ପୂଜା ସାରି କିଚେନ୍କୁ ଯାଇଥିଲି ଆଉ କିଚେନ୍ରେ ପହଞ୍ଚି ଯାଇଥିଲା ମାଛ। ମାଛକୁ ଲୁଣ ହଳଦୀ ଗୋଳେଇକି ତାକୁ ଭଲସେ ତାକୁ ଭାଜି ଦେଇଥିଲି ଆଉ ବିହନକୁ ବି ଭାଜି ଦେଇଥିଲି। ତାପରେ ବିହନକୁ ଅଦା ରସୁଣ ଛେଚା ଟିକେ ପକାଇକି, ଧନିଆ ପତ୍ର, ପିଆଜ ଟିକେ ପକାଇକି ତାକୁ ବି ତେଲରେ ତାକୁ ଫ୍ରାଏ କରିଦେଇଥିଲି। ତାପରେ ରୋଷେଇ ଜଲ୍ଦି ଜଲ୍ଦି କରିବାର ଥିଲା। ଆଳୁ ବାଇଗଣ କାଟିକି ତାକୁ ମସଲାରେ କଷିକି, ମାଛ ପକାଇକି ତାକୁ ତରକାରୀ ରେଡ଼ି କରିଦେଇଥିଲି। ବର୍ତ୍ତମାନ ଟାଇମ୍ 12ଟା ହେଇଯାଇଥିଲା। ଭାତ ବି ରେଡ଼ି ହେଇଯାଇଥିଲା। ତାପରେ ଅଣ୍ଡା ଆମଲେଟ୍ ବନେଇବାର ଥିଲା। ଅଣ୍ଡାରେ ହଳଦୀ, ମିର୍ଚ ମସଲା ସବୁ ଢାଳିକି ତାକୁ ରେଡ଼ି କରିଦେଇଥିଲି। ତାପରେ ତରକାରୀ, ଭାତ ଆଉ ଅଣ୍ଡା ଆମଲେଟ୍କୁ ଶାନ୍ତିରେ ବସି ପେଟ ଭର୍ତ୍ତି କରି ଖାଇ ଦେଇଥିଲି। ସେତେବେଳକୁ ଟାଇମ୍ 2ଟା ହେଇଗଲାଣି। ଆଉ ତାପରେ 2ଟା ବେଳେ ବେଡ଼୍କୁ ଆସିଲି। ଏସି ଅନ୍ କରିଦେଇକି, ବ୍ଲାଙ୍କେଟ୍ ଘୋଡ଼େଇକି ଆରାମସେ ଶୋଇପଡ଼ିଥିଲି। Thanks for watching my videos.